फ्रेंड जय जगन्नाथ ମୁଁ ଆପଣଙ୍କ ସହିତ ଗୋଟେ ନ୍ୟୁ ବ୍ଲଗରେ ଆଜି ପ୍ଲାନ୍ ଥିଲା ରିଲ୍ ସୁଟ୍ ଯିବା ପାଇଁ ଦେଖିଲା ବେଳକୁ ବାହାରୁ ଯିବ ଏମିତି ବର୍ଷା ହଉଛି ଆଉ ରିଲ୍ ସୁଟ୍ କରିବା କେମିତି ଯିବୁ ଏବେ। रात का मन कर रहा है कुछ चटपटा सा खाना तो फिर हम लेट्स मेक विलेज स्टाइल। आपने चाट तो बहुत खाई होगी। ଆସନ୍ତୁ ଚାଟ୍ ଦେଖୁ ଦେଖୁ ଆମକୁ ବି ଇଚ୍ଛା ହେଲା ଚାଟ୍ କରିବାକୁ। ଚାଲନ୍ତୁ ଚାଟ୍ ବନେଇବା ପାଇଁ ଅଳ୍ପ ତେଲ ନେଇଯିବା ତାପରେ ପକେଇବା ଆମର ଜିରା ସୋରିଷ ପିଆଜ ଭଲ ଭାବରେ ଟିକେ ଘାଣ୍ଟି ଦେବା ତାପରେ ପକେଇବା ଅଳ୍ପ ଟମାଟୋ ଟିକେ ଘାଣ୍ଟି ଦେବା ଭଲ ଭାବରେ ତାପରେ ପକେଇବା କମ୍ ଅନୁସାରେ ଲୁଣ ମସଲା ଗୁଣ୍ଡ ଓ ଅଳ୍ପ ମରିଚ ଗୁଣ୍ଡ ତାପରେ ଆମେ ଟିକେ ଅଳ୍ପ ଘାଣ୍ଟି ଦେବା ତାପରେ ଆଳୁ ଓ ମଟର ପକେଇଦେବା ସିଝିବାକୁ ଟିକେ ଛାଡ଼ିଦେବା ତାପରେ ଆମର ଚାଟ୍ ବନେଇବା ରେଡ଼ି ହେଇଯାଇଛି ଅଳ୍ପ ଆଳୁ ଗୁଣ୍ଡ ଭଲ ଭାବରେ ଟିକେ ଘାଣ୍ଟି ଦେବା ଫାଇନାଲି ଆମର ଚାଟ୍ ରେଡ଼ି ହେଇଯାଇଛି। ବର୍ଷା ହେଉଥିବା ପାଗରେ ଚାଟ୍ ଖାଇବାର ଅଲଗା ହିଁ ମଜା।